ଯୋଉଠି ଆପଣ ମାନେ କଳ୍ପବଟ ଦେଖୁଛନ୍ତି ସେଠି ଜଣେ ଗଣେଶ ଅଛନ୍ତି। ତାଙ୍କ ନାଁ ହେଲା ମା ମାନେ ବାପା ମାନେ ବଟ ଗଣେଶ। ଯେତେବେଳେ ବ୍ରହ୍ମା ଆସିଥିଲେ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ এই কল্পবট বৃক্ষ মূଳରେ সর্বপ্রথমে অগ্রপূজ্য এই গণেশଙ୍କୁ স্থাপন କରିଥିଲେ। এই প্রত্যক্ষ গণেশ আজ্ঞা গলে ଦେଖିବେ ତାଙ୍କ ଆଗରେ ଗୋଟେ ଗୁଣ୍ଡୁଚି ମୂଷାଟେ ଗୋଟେ ମୂଷାଟେ ଅଛି। ଯୋଉ ମୂଷାର ପିଠିକି ଆପଣ ମାନେ ଆଉଁସିବେ ଆପଣଙ୍କୁ ଲାଗିବ ତା ପିଠିଟା ଆଂଶୁଆ ଆଂଶୁଆ ଲାଗିବ। ଦେଖିବେ ସତ ଯେମିତି ଗୋଟେ ଜୀବନ୍ତ ମୂଷା। ଯେତେବେଳେ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯିବେ ଯଦି ପିଲାମାନଙ୍କ ପାଇଁ କ'ଣ ମାଗିବାର ଅଛି କା ପୁଅ ଝିଅର ପାଠ ହଉନି ବିଚଳିତ ହଉଛି ଏଇ ଗଣେଶଙ୍କ ପାଖରେ ଟିକେ ଧ୍ୟାନ କରିବେ ଆଜ୍ଞା। ଭାରି ପ୍ରତ୍ୟକ୍ଷ ଗଣେଶ। କଳ୍ପବଟ ବୃକ୍ଷ ମୂଳରେ ଧବଳ ମୁଖ। ଏଠି ଗୋଟେ ମୂଷା ଅଛି ତାରି କାନରେ କହିଦେଇକି ଆସିବେ। ଏଇ କଳ୍ପବଟ ବୃକ୍ଷ ମୂଳରେ ମାନସିକ କରିବେ ଏ ବଟ ଗଣେଶଙ୍କୁ।